ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଲୁଣି ଶୁଖୁଆ କରିବି। ଲୁଣି ଶୁଖୁଆ କରିବି ଯେ ମୁଁ ଭାବୁଥିଲି ଲୁଣି ଶୁଖୁଆ ପତ୍ର ପୋଡ଼ା କରିବା ପାଇଁକି, କିନ୍ତୁ ସେ ଅଲଗା ପ୍ରକାର ହେଇଗଲା। ଆଉ ଆସନ୍ତୁ ଦେଖିବା କ'ଣ ହେଇଗଲା। ଆଉ ଲୁଣି ଶୁଖୁଆକୁ ଲୁଣ ଅଧିକ ଲାଗିବ ବୋଲି ଲୁଣି ଶୁଖୁଆକୁ ଧୁଆଧୁଇ କରିବି, କରିକି ତାକୁ ସଫା କରିନେଲି। ତାପରେ 4-5ଟା ଖଣ୍ଡେ ଶୁଖୁଆ ମୁଁ କରିଥିଲି। ତ କି ଶୁଖୁଆ ବି ମୁଁ ବି ଜାଣିନି, ଲୁଣି ଶୁଖୁଆ, କିନ୍ତୁ ତା ଦେହରେ ସେ ନାଁ ବି ମୁଁ ଠିକ୍ସେ ଜାଣିନି। କେମିତି ପାଣି ଲୁଣି ପାଣି ବାହାରୁଛି। ତାପରେ ମସଲାରେ ଆଣିଲି, ମସଲା ଦେଇକି ତ କରିବି ନା, ପତ୍ର ପୋଡ଼ା କରିବି ବୋଲି ଭାବିଥିଲି। ଜିରା, ସୋରିଷ, ପିଆଜ, ରସୁଣ ଦେଇଦେଲି। ତା ଦେହରେ କଟାକଟି କରିନେଲି ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଦେଇକି ସବୁଥିରେ ପତ୍ର ପୋଡ଼ା କରିଥାନ୍ତି, କିନ୍ତୁ ସେ ପତ୍ର ପୋଡ଼ା ହେଇପାରିଲାନି। ସେଇଟା ହେଲା ଖାଲି ସେମିତି କେମିତି କରିଦେଉଛି, ଆସନ୍ତୁ ଦେଖିବା। ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଏଇ ମସଲାକୁ ବାଟି ନେଲି। ମାଛ ଖାଇବୁ? ମାଛ ତାପରେ ଖାଇବୁ? ଲୁଣ ହଳଦୀ ଅନା, ଅନା, ଗୋଳଉଛି ଅନା, ମୋ ଚାଲି ବିଲେଇ ଯାଇଛି ଆସିକି କେମିତି, ଅନେଇ ଅନା। ଦେଇଛି। ଅନାନ୍ତୁ, ବିଲେଇର ବି ଭାଗ ଅଛି, ସେ ଖାଇବ। ଆଉ ଶୁଖୁଆ ମାଛ ହେଲେ ସିଏ ତାର ଆଗେ ଆସିକି ପ୍ରେଜେଣ୍ଟ ପକାଇଦେବ। ସେ କେମିତି ବାସ୍ନା ପାଆନ୍ତି। ଅଲଗା କିଛି ହେଲେ, ଅଲଗା ଦିନ କିଛି ଆସିବେନି, କିନ୍ତୁ ଆଇଁଷ ହେଲେ ସେ ନିଶ୍ଚିନ୍ତ ଆସିବେ, ମୁହଁଟା ଦେଖେଇ ଦେଇକି ଯିବେ। ଆଉ ଚାଲନ୍ତୁ ଆମେ ତିଆରି କରିବା। କଢ଼େଇ ବସେଇ ସେଥିରେ ତେଲ ପକାଇ ଗରମ କରିନେଲି। ତାପରେ ଲୁଣ ହଳଦୀ ଦେଇଦେଲି। ତାପରେ କ'ଣ କଲି ନା ପତ୍ର ପତ୍ର ପୋଡ଼ା କରିବାକୁ ଆକ୍ଚୁଆଲି କଦଳୀ ପତ୍ର ହିଁ ମିଳିଲାନି। କଦଳୀ ପତ୍ର ଯେଉଁ ମିଳିଲା ଟାଣ, ସେ ଫାଟିଯିବ, କିଛି କୁଆଡ଼ୁ ହେବନି। ଆଉ ସେଥିଲାଗି ମୁଁ ତାକୁ ସେମିତି ଗୋଟି ଖିଆ ରଖିକି ତା ଦେହରେ ମସଲା ଦେଇଦେଲି, ଲୁଣ ହଳଦୀ ଦେଇଦେଲି, ଟମାଟୋ ବି ଗୋଳେଇଦେଲି, ଗୋଳେଇ ଗାଳି ଭଲସେ ମିଶାଇଦେଲି। ମୋର ବି ମନ ନଥିଲା, ଶୁଖୁଆକୁ ଟିକେ ମଝିରେ ମଝିରେ କଟ୍ ଦେଇଥିଲେ ଭଲ ହେଇଥାନ୍ତା, କଟ୍ ଦେଇନଥିଲି। ଆଉ ମୁଁ କହିଲି ସବୁତକ ଦେଇଦେବି, ପତ୍ରରେ ମୋଡ଼ିକି ତାକୁ ପତ୍ର ପୋଡ଼ା କରିବି। ଏମିତି ସବୁଆଡ଼େ ଗୋଳେଇ ଦେଇ ଗୋଟିଏ ଗୋଟିଏ କଢ଼େଇ ଗରମ ହେଲା ପରେ ତ ଗୋଟିଏ ଗୋଟିଏ ଥୋଇଦେଲି, ତେଲରେ ବସେଇଦେଲି। ତାପରେ ମସଲା ଗୁଡ଼ା ଦେଇଦେଲି। ଦେଖନ୍ତୁ, 3, 4ଟା, 5ଟା ମୁଁ କରିଛି। ଲୋଭରେ ତ କରିଦେଇଛି। ଦେଖନ୍ତୁ, 5ଟା କରିକି ଆଉ ଯେଉଁ ମସଲା ବଳିଲା ତା ଦେହରେ ସବୁ ଥୋଇଦେଲି। ଦେଖନ୍ତୁ, ଟମାଟୋ ଫମାଟୋ ମିଶେଇ ମିଶେଇ ସବୁ ଥୋଇଦେଲି। ଆଉ ଜରାଜରି କିଛି କରିପାରିଲିନି। ଇଏ ଟାଇମ୍ ବି ହେଇଗଲା ଖିଆପିଆ କରିବା ପାଇଁ, ସେଥିଲାଗି ତରବରରେ କରିଦେଲି। ଆଉ ଡେରି କରିଥାନ୍ତି, ଆଉ ପତ୍ର ଫତ୍ର ଥିଲେ ମୁଁ କରିଥାନ୍ତି, କଦଳୀ ପତ୍ର ମିଳିଥିଲେ, କିନ୍ତୁ ହେଲା ନାହିଁ। ଆଉ ତାକୁ ତାପରେ ପିଆଜ ଦେଇଦେଲି, ତାପରେ କଞ୍ଚା ଲଙ୍କା ଦେଇଦେଲି, ଧନିଆ ପତ୍ର ବି ତା ଦେହରେ ଦେଇକି ବସେଇଦେଲି। କିଛି ସମୟ ପରେ ତାକୁ ସେପଟକୁ ନଉଟେଇଦେଲି। ସେ ଆର ଟେଷ୍ଟ ଏତେ ବଢ଼ିଆ ହେଇଥିଲା ହେବ ବୋଲି ମୁଁ କେବେ ବି କଳ୍ପନା କରିନଥିଲି। ଦେଖନ୍ତୁ, କିଛି ସମୟ ପରେ ତାକୁ ନଉଟେଇ ଦେବା। ବହୁତ ସମୟ କିନ୍ତୁ ଲାଗିଲା, ଟେଷ୍ଟ ଜବରଦସ୍ତ ବଢ଼ିଆ ହେଇଥିଲା। ଟମାଟୋ, କଞ୍ଚାଲଙ୍କା, ପିଆଜ ସବୁ ମିଶି ଯାଇଥିଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭଜାରେ ଭାଜି ହେଇଗଲା, ଗୋଟି ଗୋଟିକି ପୁରା ମସଲା ଦିଆ ଲୁଣି ଶୁଖୁଆ ଭଜା। ଆଉ ସାଙ୍ଗକୁ ପଖାଳ। ଆମର ପଖାଳ ହେଇନଥିଲା, ତତଲା ହିଁ ଖାଇଥିଲି ଗରମ ଭାତ। ପଖାଳ ହେଇଗଲେ ବଢ଼ିଆ ଟେଷ୍ଟ, ପୁରା ସୁପର। ଦେଖନ୍ତୁ, ପୁରା ଫାଇନାଲି ପୁରା ରେଡ଼ି। ତାପରେ ଚାଲନ୍ତୁ ଖାଇବାକୁ ଦେବା। କହିଲେ, କ'ଣ ଏତେ ଗୁଡ଼ା କରିଦେଇଛୁ? ମୁଁ କହିଲି, ଲୋଭରେ ତ କରିଦେଇଛୁ, 4-5ଟା ଦେଖିବା ଆଉ ମୁଁ କଣ ସମସ୍ତେ ଜାଣିଛି ଖାଇବା। ତମେ ତାକୁ ତାଙ୍କୁ ଗୋଟିଏ ଦେଲି, ସେ ବି ଛାଡ଼ିଥିଲେ, ସବୁତକ ଖାଇନଥିଲେ, କିନ୍ତୁ ଭଲ ହେଇଥିଲା ଟେଷ୍ଟ। ହଁ, ପଦିନ ପଖାଳ ଧରି ମୋ 10 ଟଙ୍କା କେତେ କରିବ? କଞ୍ଚା ଲଙ୍କା। ତା ସାଙ୍ଗକୁ ଯେଉଁ କଞ୍ଚା ଲଙ୍କା ବଡ଼ ବଡ଼ ପକାଇଥିଲି, ସେଇଟା ମସଲାରେ ଆଉ ଟମାଟୋ ଫମାଟୋ ଦେଇଥିଲି, ତା କଞ୍ଚା ଲଙ୍କାର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଭାତ, ଛୁଇଁ ଆଳୁ ତରକାରୀ କରିଥିଲି। ଲାଷ୍ଟକୁ ଆମ ବିଲେଇ ବି ସେ ଯେଉଁ ଚାହିଁଥିଲା ଆସିକି, ସେ ଲାଷ୍ଟକୁ ଖାଇଲା। ଏତିକିରେ ରହୁଛି ମୋ ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ।